ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ଥର ପାଇଁ ମଣିଷ ଦେହରେ ଦେଖାଦେଇଛି ବାର୍ଡ ଫ୍ଲୁ ଭୂତାଣୁ। ଚାଇନାରୁ ଜନ୍ମ ନେଇଥିବା କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଥିଲା ବେଳେ ଏବେ ପ୍ରଥମ ଥର ଚାଇନାରେ ମଣିଷ ଦେହରେ ଚିହ୍ନଟ ହୋଇଛି ବାର୍ଡ ଫ୍ଲୁ ଭୂତାଣୁ। ଜଣେ 41 ବର୍ଷୀୟ ବ୍ୟକ୍ତିଙ୍କ ଶରୀରରେ ଚିହ୍ନଟ ହୋଇଛି H1N3 ଷ୍ଟ୍ରେନ୍। ଏନେଇ ଚାଇନାର ଜାତୀୟ ସ୍ୱାସ୍ଥ୍ୟ କମିଶନ NHC ସୂଚନା ଦେଇଛନ୍ତି। ଜିଆଙ୍ଗସ୍ ଅଞ୍ଚଳରେ ଝେଞ୍ଜିଗାଙ୍ଗ ସହରରେ ରହୁଥିବା ବ୍ୟକ୍ତିଙ୍କ ପାଖରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଛି। ଚାଇନାର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ କହିଛନ୍ତି ମଣିଷ ଶରୀରରୁ ଚିହ୍ନଟ ଏହି H1N3 ଷ୍ଟ୍ରେନ୍ ସେତେଟା ଶକ୍ତିଶାଳୀ ନୁହେଁ। ଏହା ବ୍ୟାପକ ଭାବରେ ବିସ୍ତାର କରିବା ସମ୍ଭାବନା ବହୁତ କମ୍ ରହିଛି। ଚାଇନା ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ଆଣ୍ଡ ପ୍ରିଭେନ୍ସନ୍ ବା CDC ସମ୍ପୃକ୍ତ ବ୍ୟକ୍ତିଙ୍କ ରକ୍ତ ନମୁନାରେ ଜେନୋମ୍ ସେକ୍ସିନ୍ ଗତ ସପ୍ତାହରେ ହିଁ କରିଥିଲା। ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ତାଙ୍କ ପାଖରେ H1N3 ଷ୍ଟ୍ରେନ୍ ରହିଛି। ସମ୍ପୃକ୍ତି ବ୍ୟକ୍ତିଙ୍କ ସ୍ପର୍ଶରେ ଆସି ଆଉ କେହି ଆକ୍ରାନ୍ତ ହୋଇଛନ୍ତି କି ନାହିଁ ସେ ନେଇ କୌଣସି ସୂଚନା ଦେଇନାହିଁ ଚାଇନାର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ। ପୂର୍ବରୁ ବିଶ୍ୱରେ ମଣିଷଙ୍କ ପାଖରୁ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇନଥିଲା। ଏଇଟା ପ୍ରଥମ ଥର ହୋଇଛି ଯେଉଁଟା ଚାଇନା ପାଖରୁ ହିଁ ବ୍ୟାପୁଛି, କାରଣ ଚାଇନା ପାଖରୁ ବର୍ତ୍ତମାନ ଷ୍ଟାର୍ଟ ହୋଇଛି ବାର୍ଡ ଫ୍ଲୁ। ଯେଉଁ ବାର୍ଡ ଫ୍ଲୁ ବର୍ତ୍ତମାନ ପ୍ରଥମ ଥର ପାଇଁ ଦେଖାଦେଇଛି, ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ କୌଣସି ଡାଟା ଦେଇନାହିଁ ଚାଇନା ଯେ ଯେଉଁ ଲୋକକୁ ହୋଇଥିଲା ତା ପାଖରୁ ଆଉ କାହାକୁ ହୋଇଛି କି ନାହିଁ। କିନ୍ତୁ ସେପଟେ କହିବା କଥା ଯେ ଏଇଟା କୌଣସି ସକ୍ରିୟ ହେବାର ଚାନ୍ସ ନାହିଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଠିକ୍ ଡାଟା ଆସିକି ପହଞ୍ଚି ନାହିଁ ଯେ ଯେଉଁ ଜଣକୁ ହୋଇଛି ଯେଉଁ ବାର୍ଡ ଫ୍ଲୁ ହୋଇଛି ଯେଉଁ ଭୂତାଣୁଟା ରହିଛି ତା ଦେହରେ ଆଉ କାହାକୁ ବ୍ୟାପିଛି କି ନାହିଁ। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଚାଇନାରୁ ଏସବୁ ନୂଆ ନୂଆ ଭାଇରସ୍ ତିଆରି ହେଉଛି ଏଇଟା କେତେ ଦୂର ଠିକ୍ କି ଭୁଲ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।